ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ନେଇଯାଇଛି ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପ୍ରଥମ ଖବର ଉପରେ ନଜର ପକାଇବା। ଗ୍ୟାସ୍ ଗାଡ଼ି ଏପର୍ଯ୍ୟନ୍ତ ଆସିନାହିଁ, ଏ ନେଇ ଚିନ୍ତାରେ ଏବେ ଖାଉଟି। ଗାଡ଼ି ଏପର୍ଯ୍ୟନ୍ତ ଆସିନାହିଁ, ଚିନ୍ତାରେ ଏବେ ଖାଉଟି। ଘରୋଇ ଗ୍ୟାସ୍ ଯଥେଷ୍ଟ ପରିମାଣରେ ଏବେ ମହଜୁଦ ଅଛି ବୋଲି କହିଛନ୍ତି ସରକାର। ଜିଲ୍ଲାରେ ଘରୋଇ ଗ୍ୟାସ୍ ଅଭାବ ନାହିଁ। ଘରୋଇ ଗ୍ୟାସକୁ ନେଇ ଭୟଭୀତ ହୁଅନ୍ତୁନି କହି କହିଛନ୍ତି ସରକାର। ଖୋଜ ଜିଲ୍ଲାପାଳ ଏପର୍ଯ୍ୟନ୍ତ ଆଶ୍ୱସନା ଦେଇଛନ୍ତି ସରକାର। ଘରୋଇ ଗ୍ୟାସ୍ ବୁକିଂ କରି ଦିନ ପରେ ଦିନ ଗଡ଼ୁଥିବା ବେଳେ ଏପର୍ଯ୍ୟନ୍ତ ଗ୍ୟାସ୍ ଆସିନାହିଁ ବୋଲି କହିଛନ୍ତି ସରକାର। ଏଜେନ୍ସି ନିକଟକୁ ଯାଇ ଏବେ ଆଣିବାକୁ ଚେଷ୍ଟା କଲେ ଏଜେନ୍ସି ଦୁନିଆରେ ତାଲା ପଡ଼ିଛି କହିଛନ୍ତି ସରକାର। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧକୁ ଏବେ ମୁଖ୍ୟମନ୍ତ୍ରୀ ଏକ ବଡ଼ ବୈଠକ କରିଛନ୍ତି। ଏଥିଯୋଗୁଁ ରାଜ୍ୟରେ ଏବେ ଖୁବ୍ ପରିମାଣରେ ଭୟଭୀତ ହେଉଥିଲେ ଲୋକମାନେ। ସରକାର କହୁଛନ୍ତି, ଭୟଭୀତ ହୁଅନ୍ତୁ ନାହିଁ। ଗ୍ୟାସ୍ ସମସ୍ୟା ଯୋଗୁଁ ଏବଂ ଇନ୍ଧନ, ଗ୍ୟାସ୍, ତୈଳ ଆଦି ଇତ୍ୟାଦି ସବୁ ପ୍ରକାର ରେଟ୍ ବଢ଼ୁଥିବାରୁ ଏବେ ଲୋକମାନେ ଭୟଭୀତ ହେଇପଡ଼ିଲାଣି। ଏ ପରିସ୍ଥିତିର ଏପର୍ଯ୍ୟନ୍ତ ମୁକାବିଲା ଘଟିନାହିଁ କହିଛନ୍ତି ସରକାର। ଭବନ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବେ ଏକ ସ୍ତରୀୟ ବୈଠକ ଘଟିଛି ବୋଲି କହିଛନ୍ତି ସରକାର। ପରବର୍ତ୍ତୀ ଖବର, ପୁଣି ଆସିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ 8ରେ ଛାଡ଼ିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଳବଣିଠାରେ ଚତୁର୍ଥତମ କିସ୍ତିର ଯେଉଁ ମହିଳାଙ୍କ ଆକାଉଣ୍ଟକୁ ଆସିନାହିଁ ଚତୁର୍ଥ କିସ୍ତି, ସେ ମହିଳା ଏବେ ଦ୍ୱନ୍ଦ୍ୱରେ ରହି ପଡ଼ିଛନ୍ତି। ସେମାନଙ୍କୁ କୁହାଯାଉଛି ଯେ ଏପ୍ରିଲ ମାସ 20 ତାରିଖ ସୁଦ୍ଧା ସେମାନଙ୍କ ଆକାଉଣ୍ଟକୁ ଆସିଯିବ ସୁଭଦ୍ରା ଟଙ୍କା ଚତୁର୍ଥ କିସ୍ତି। ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସରକାର, ରାଜ୍ୟ ସରକାର। ସୁଭଦ୍ରା ଯୋଜନା ମହିଳାମାନେ ପାଇଥିବା ବେଳେ ଯେଉଁ ମହିଳାମାନେ ପାଇନାହାନ୍ତି, ତାଙ୍କ ମନରେ ଦ୍ୱନ୍ଦ୍ୱ ଘଟିଛି। ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ପୁଣି ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା। ଏ ନେଇ ଘୋଷଣା କଲେ ରାଜ୍ୟ ସରକାର। ସିଏମ୍ କିଷାନର ଚତୁର୍ଥତମ 22ତମ କିସ୍ତି ନ ଆସିଥିବାରୁ ଲୋକମାନେ ଏବେ ଦ୍ୱନ୍ଦ୍ୱରେ ରହିଛନ୍ତି। କିଛି ଟେନସନ୍ ହେବାର ନାହିଁ। ସରକାର ଘୋଷଣା କଲେ ଯେ ପିଏମ୍ କିଷାନର 22ତମ କିସ୍ତି ଏବେ ସେମାନଙ୍କ ଆକାଉଣ୍ଟକୁ ଏହି 15 ଦିନ ଭିତରେ ଆସିଯିବ ବୋଲି କହିଛନ୍ତି ସରକାର ନରେନ୍ଦ୍ର ମୋଦି। ସମସ୍ତ ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା, ଏ ନେଇ ଘୋଷଣା କଲେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଡିଜେଲ ଦର, ଏବେ ଶସ୍ତା କଲେ ସରକାର। ହ୍ରାସରୁ ହେଲା ଉତ୍ପାଦ ଏବେ ବହୁମାତ୍ରାରେ। ଆମେରିକା ଇରାନ ଯୁଦ୍ଧ ଯୋଗୁଁ ଏବେ ବୈଦେଶିକ ଇନ୍ଧନ ମୂଲ୍ୟ ଏବଂ ତୈଳର ବୈଦେଶିକ ମୂଲ୍ୟରେ ଏବେ ଆଶଙ୍କାର ଦୃଷ୍ଟିରେ ରଖି ଭାରତ ସରକାର ପେଟ୍ରୋଲ ଏବଂ ଡିଜେଲ ଭୟରେ ଏବେ ଭୟଭୀତ ହେଉଥିବାରୁ କୌଣସି ଟେନସନ୍ ନେବାର ନାହିଁ। ଉତ୍ପାଦ ଶୁଳ୍କକୁ ଯଥେଷ୍ଟ ହ୍ରାସ କରିଛି। ଶୁକ୍ରବାର ରାତି ରଖା ରାମନବମୀରେ ଜାରି ହୋଇଥିବାରୁ ପେଟ୍ରୋଲ ଡିଜେଲ ଦର ଏବେ ଖୁବ୍ ପରିମାଣରେ ବୃଦ୍ଧି ପାଉଛି ବୋଲି କହିଛନ୍ତି ସରକାର। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଏବେ ପେଟ୍ରୋଲ ଉପରେ ଅତିରିକ୍ତ ଉତ୍ପାଦ ଶୁଳ୍କର ପ୍ରତି ଲିଟରରୁ 13 ଟଙ୍କା ପ୍ରାୟ 3 ଟଙ୍କାକୁ ହ୍ରାସ ପାଉଛି ବୋଲି କହିଛନ୍ତି ସରକାର। ପରବର୍ତ୍ତୀ ଖବର, ଆଜିଠୁ ଖେଳ ହେବ ଆଇପିଏଲ୍। ଆଜି ହେଉଛି, ଆଜି ସନ୍ଧ୍ୟା 7ଟାରେ ହାଇଦ୍ରାବାଦ ଭର୍ସେସ୍ ବାଙ୍ଗଲୋର ପ୍ରଥମ ମ୍ୟାଚ୍ ସୃଷ୍ଟି କରିଛି। ଏବେ ଆଇପିଏଲ୍କୁ ଆଇପିଏଲ୍ରେ ଫାଷ୍ଟ ମ୍ୟାଚ୍ ଆଜି ହେଉଛି, ସନ୍ଧ୍ୟା 7ଟା ବେଳକୁ ଖେଳାଯିବ କହିଛନ୍ତି ସରକାର। ଏ ନେଇ ଏବେ ଯେଉଁମାନେ କହୁଥିଲେ ଟିକେଟ୍ ବୁକିଂ କରିପାରିବେନି, ସେମାନଙ୍କୁ ଟେନସନ୍ ଛାଡ଼ନ୍ତୁ, କିଛି ନାହିଁ। ସମସ୍ତେ ଟିକେଟ୍ ବୁକିଂ କରିପାରିବେ ଏବଂ ଆଇପିଏଲ୍ ଯାଇ ଖେଳ ଦେଖିପାରିବେ। ଏ ନେଇ ଏବେ ଖୁସି ହେବେ ସମସ୍ତେ। ଆଜି ଆସ ଆଇପିଏଲ୍ ମ୍ୟାଚ୍। ଆଜିଠୁ ମେ 24 ଯାଏଁ ଖେଳାଯିବ ଆଇପିଏଲ୍ କହିଛନ୍ତି ବିସିସିଆଇ। ଏହି ଆଇପିଏଲ୍ ହେଉଛି 19ତମ ସଂସ୍କରଣ। ପରବର୍ତ୍ତୀ ଖବର, କଟକ ବାରବାଟୀ ଷ୍ଟାଡିୟମରେ ପୁଣି ଥରେ ଖେଳାଯିବ ଏକ ମ୍ୟାଚ୍। ଟି20 ମୁକାବିଲାରେ ଏବେ 24 ତାରିଖରେ ଖେଳାଯିବ ଭାରତ ଭର୍ସେସ୍ ଶ୍ରୀଲଙ୍କା। ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ବାରବାଟୀ ଷ୍ଟାଡିୟମରେ ପୁଣି ଥରେ ଖେଳାଯିବ ଗୋଟେ ମ୍ୟାଚ୍। ଡିସେମ୍ବର 24 ତାରିଖରେ ସାମ୍ନାସାମ୍ନି ହେବେ ଭାରତ ଭର୍ସେସ୍ ଶ୍ରୀଲଙ୍କା। ଏଠାରେ ମଧ୍ୟ ଭାରତ ଭର୍ସେସ୍ ଦକ୍ଷିଣ ଆଫ୍ରିକା ଖେଳାଯାଇଥିଲା। ଭାରତ 101 ରନରେ ବିଜୟ କରିଥିଲା। ପରବର୍ତ୍ତୀ ଖବର, ପୁଣି ବୃଦ୍ଧି ପାଇଲା କରୋନା ମାମଲା। ଏବେ ଏନେଇ ଚିନ୍ତାରେ ରାଜ୍ୟ ସରକାର କହିଛନ୍ତି, ପୁଣି ଲକଡାଉନ କରିବା 3 ମାସ ରହୁଛି। ଜୟ ଜଗନ୍ନାଥ। ହେବ କି ଭାରତରେ ଲକଡାଉନ? ଏ ନେଇ ଚିନ୍ତାରେ ଏବେ ରାଜ୍ୟ ସରକାର। ପୁଣି ହେବ କି 3 ମାସ ଲକଡାଉନ? 2019 କୋଭିଡ ଟାଇମରେ ଲୋକମାନେ ହେଉଥିଲେ ସନ୍ତସନ୍ତ। କୋଭିଡ ଟାଇମରେ ଏହି 3 ମାସ ଲକଡାଉନ ହେବ କି, ଏ ନେଇ ଚିନ୍ତାରେ ଏବେ ଲୋକମାନେ। ସମସ୍ତଙ୍କ ଛାତି ଥରଥର ହେଇଯାଉଛି ଏ ଲକଡାଉନ ଶୁଣିଲେ, ନା ଶୁଣିଲେ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଚାଲିଥିବା ଯୁଦ୍ଧ ଯୋଗୁଁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପଦ ପରେ ଏବେ ଲୋକମାନେ ଭାରତରେ ସାମ୍ରାଜ୍ୟବାଦ ଲକଡାଉନ ବିଷୟରେ ଆଲୋଚନା କରିଛନ୍ତି। ସୋସିଆଲ ମିଡିଆରେ ଜୋରଦାର ଦାବି ହେଉଥିବାରୁ ଏବେ ପ୍ରସାରିତ ଆରମ୍ଭ ହୋଇଛି। ବିନା ଦର୍ଶକରେ ଖେଳାଯିବ ଆଇପିଏଲ୍। ଯଦି ଭାରତରେ ଏନର୍ଜି ଲକଡାଉନ୍ ହୋଇଥାଏ। କିନ୍ତୁ ଏଥର ଲକଡାଉନଟା ଭାଇରସ୍ ନୁହେଁ, ବରଂ ଶକ୍ତି ସଙ୍କଟ। ମଧ୍ୟପ୍ରାଚ୍ୟରେ ଉତ୍ତରଣ ଯୋଗୁଁ ଏବେ ସାମୁଦ୍ରିକ ବାଣିଜ୍ୟିକ ମାର୍ଗରେ ବାଧାପ୍ରାପ୍ତ ସୃଷ୍ଟି ପାଉଛି। ଶକ୍ତି ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି ସରକାର। ତେବେ ଆମେ କହି ରଖିବୁ ଲୋକସଭା, ରାଜ୍ୟସଭା, ବିଧାନସଭା ଆଦି। କିନ୍ତୁ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏହି ଦାବି ସମ୍ପୂର୍ଣ୍ଣ ଭ୍ରାମକ। ତେବେ ଅନେକ ପୋଷ୍ଟ, ଅନଲାଇନ କଥାବାର୍ତ୍ତା ଜଣାପଡୁଛି ଯେ, ପ୍ରଧାନମନ୍ତ୍ରୀ ସଂଘର୍ଷର ବିଶ୍ୱ ପ୍ରଭାବରେ ଏବେ କଥାବାର୍ତ୍ତା କିଛି ସମସ୍ତ ରାଜ୍ୟର ରାଜ୍ୟମାନଙ୍କ ସହ କଥାବାର୍ତ୍ତା ହେବାର କିଛି ଏହି ପ୍ରଶ୍ନ ଉଠାଇଛନ୍ତି ଯେ, ଅନେକ ଗଣମାଧ୍ୟମରେ ଏହି ଚିତ୍ର ଦର୍ଶାଉଥିବାରୁ ଏବେ ସମସ୍ତେ ଭୟଭୀତ ହୋଇସାରିଲାଣି। କିଛି ଟେନସନ୍ ନେବାର ନାହିଁ। ପ୍ରଧାନମନ୍ତ୍ରୀ ଏମିତି ବି ପ୍ରଶ୍ନ ଉଠାଇଛନ୍ତି ଯେ, ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ ସ୍ୱାମୀ ନୟନ ଭବତୁ।